ଆମ ପଞ୍ଚାୟତରେ 4.5 କୋଟି ଟଙ୍କା ହଡ଼ପ ହୋଇଛି। 4.5 କୋଟିରୁ ବର୍ତ୍ତମାନ ଆପଣ କହିଲେ ସେ ପାଇଛନ୍ତି କିଛି 5,000-1.5 ଲକ୍ଷ ପାଇଛନ୍ତି, କିନ୍ତୁ ଆମ ପଞ୍ଚାୟତରେ ଲୋକମାନେ ଏମିତି ଜାଣିନାହାନ୍ତି ତାଙ୍କ ନାଁ ଲୋକେ କେମିତି ଜାଣିଲେ ନା 95/2016 96/2016 ଗୋଟେ ଭିଜିଲାନ୍ସ କେସ୍ ହେଲା। ଭିଜିଲାନ୍ସ କେସ୍ ହେଲା ପରେ ଜଣାପଡ଼ିଲା 550 ଖାତା ହୋଇଛି। 550 ଖାତାରୁ ସେଥିରୁ 330 ଖାତା ବିଲକୁଲ ଲୋକ ଜାଣିନାହାନ୍ତି ତାଙ୍କ ନାଁ ଲୋନ୍ ହୋଇଛି। ଯେଉଁଠିକି ବର୍ତ୍ତମାନ ଜଣେ ସାର୍ ଜଣେ ରିଟାୟାର୍ଡ଼ କଲେ ସେ ଜାଣିଲେ ତାଙ୍କ ବାପ ପୁଅ ନାଁରେ ଲୋନ୍ ହୋଇଛି ବୋଲି 3 ଲକ୍ଷ ଟଙ୍କା। ଏଇଠି ଜଣେ ଆମ ଗାଁରେ ଆଉ ଜଣେ ବି ଠିଆ ହେଇଛନ୍ତି ଗତିକୃଷ୍ଣ ସାହୁ, ସିଏ ସ୍ୱାମୀ ସ୍ତ୍ରୀ ନାଁ ଲୋନ୍ 3 ଲକ୍ଷ ଟଙ୍କା, ସିଏ ବି ଜାଣିନାହାନ୍ତି। ଏମିତିକି 330 ଲୋକଙ୍କ ଖାତା ତିଆରି ହୋଇଛି, କିନ୍ତୁ ସେମାନେ ଆଦୌ ଲୋନ୍ ବିଷୟରେ ଜାଣିନାହାନ୍ତି।